अच्छा এটা আমার হচ্ছে গোটে স্কুল হচ্ছে ঠিক আজ্ঞা স্কুলের নাম হচ্ছে বাৎসল্য ধাম আজ্ঞা সেটা অনাথ আশ্রম বুঝলা আশ্রম রয়েছে সেটা অনাথ পিলা মানে পড়ি পারবে অনাথ মানে তিন ক্যাটাগোরির পিলা পড়িবে মানে তিন টাইপের পিলা পড়িবে ফার্স্ট তো যার বাপা মা নথিবে তো বাপা মা নথিবে ছুଆମାନେ পাঠ পড়ি পারি নথিবে তার বাপা মা নথিবে ছুଆମାନଙ୍କୁ পড়াଯିବ তাପରେ যার ବାପା ଥିବେ କି ମା ନଥିବେ ମାନେ ସିଙ୍ଗଲ ଜଣ ତାଙ୍କ ବାପା ଥିବେ ସେ ଛୁଆ ଥିବ ତା ମା ନଥିବେ କି ମା ଥିବ ବାପା ନଥିବେ ତ ସେଇଟା ବି ଛୁଆକୁ ପଢ଼ାଯିବ ତୃତୀୟରେ ଯେମାନଙ୍କ ତ ବାପା ମା ଛାଡ଼ି ଦେଇକି ଛୁଆମାନଙ୍କୁ ପଳେଇଥିବେ ତାପରେ ଫୋର୍ଥ ଅପସନ୍ରେ ରଖାଯାଇଛି ଯଦି ପିଲାମାନଙ୍କର ବହୁତ ପଢ଼ିବା ପାଇଁ ଇଚ୍ଛା ଥିବ କିନ୍ତୁ ବାପା ମା ପାଖରେ ପଢ଼ାଇବା ପାଇଁ ପଇସା ନଥିବ ତ ସେ ପିଲାମାନଙ୍କର ବହୁତ ଇଚ୍ଛା ଥିବ ଆମେ ପାଠ ପଢ଼ିବା ତ ସେଇ ପିଲାମାନଙ୍କୁ ବି ପଢ଼ାଯିବ ସବୁ ରହିବା ଶୋଇବା ଖାଇବା ଟୋଟାଲ୍ ଫି ଷ୍ଟାଫ୍ ବି ଆମର ରଖାଯିବ ତାଙ୍କୁ କିଏ ଜୁତା ପିନ୍ଧେଇ ଦେବ କିଏ ମୁଣ୍ଡ କୁଣ୍ଡେଇ ଦେବ ସବୁ ଟାଇପ୍ର ଷ୍ଟାଫ୍ ବି ରଖାଯିବ ମାନେ ଛୁଆମାନଙ୍କର ଟୋଟାଲି ସେବା ସବୁ କରାଯିବ ଫ୍ରିରେ ଗୋଟେ ଟଙ୍କା ବି ପଡ଼ିବ ନା এটা দেখুন আমার যে বসন্ত দাদা তাঁর সেবা করার বহুত মনোভাব রয়েছে সেইপে তাঁর স্কুল গুজরাটে কি বহুত জায়গায় সে করছেন বহুত অনাথ আশ্রম করা হয়েছে যে সে তাঁর সবুলে গোটে ইচ্ছা লা যে ওড়িশার সে গোটে অনাথ আশ্রম খুলিবে তো সেটি তাঁর ইচ্ছা আমি সেবা করার মনোভূতি নাই আর জন ভাই অনেক তাঁর আমার সব যে সেবা করার মনোভূতি অছি সে আসি যাই চাইলে বি এই সংস্থায় যুক্ত হয়ে পারে কিন্তু সেবা করার মনোভাব রখিবে যে পিলা মানে রহবে তাকে আমি ଆଉ କାହାର ପିଲା ନ ଭାବି ଆମେ ନିଜର ପିଲା ଭାବି ସେମାନଙ୍କୁ ଆମର ସ୍ନେହ ମାୟା ମମତା ଦେଇକି ଯେହେତୁ ଜଣେ ବାପା ମାଆକୁ ଛାଡ଼ିକି ଆସିଥିବେ ସେମାନେ ତାଙ୍କୁ ସେତିକି ସ୍ନେହ ମାୟା ମମତା ଦେଲେ ସେମାନେ ଆମ ସଙ୍ଗେ ବାନ୍ଧି ରହିବେ ତ ଆପଣମାନଙ୍କ କଣ୍ଟାକ୍ଟରେ ଯେଉଁ ପିଲାମାନେ ବି ଅଛନ୍ତି ଆପଣମାନେ ଯଦି ସେବାର ମନୋଭାବ ରଖି ଆମ ସଙ୍ଗେ ସହାୟତା କରିବେ ତ ଆମେ ସ୍କୁଲକୁ ଆଗକୁ ବଢ଼େଇ ପାରିବା ବସୁନ୍ଧରାଙ୍କର ଯେ ସ୍ୱପ୍ନ ଅଛି ସେଟା ବି ଆମେ ଆଗକୁ ଦେଇପାରିବା ଆମମାନଙ୍କର ସ୍ୱପ୍ନ ଯେ ଆମେ କିଛି ଛୁଆମାନଙ୍କୁ ଆଗକୁ ବଢ଼ାଇବା ତେଣୁ ଛୁଆମାନେ ଭଲ ପାଠ ପଢ଼ିଲେ ଆମ ଦେଶ ବି ଆଗେଇବ ଆମ ପାଇଁ ସ୍କୁଲରେ ସବୁ ଫ୍ୟାସିଲିଟି ଛୁଆମାନଙ୍କୁ ଦିଆଯିବ ସେଥିପାଇଁ ଆପଣମାନଙ୍କ ଯେଉଁ କଣ୍ଟାକ୍ଟରେ ଯେଉଁ ବି ଛୁଆମାନେ ଥିବେ ଆପଣ କଣ୍ଟାକ୍ଟ ନମ୍ବର ଏଠି ଦିଆହେଇଛି ଆଉ ସବୁ ଡିଟେଲ୍ ବି ଲେଖା ହେଇଛି ଆପଣ ପଢ଼ିବେ ଛୁଆମାନଙ୍କୁ ବି ପଢ଼େଇବେ ପାଠ ସହିତ ସ୍କିଲ୍ ଡେଭଲପମେଣ୍ଟ ବି ଦିଆଯିବ ଧର ସିଲେଇ ଶିଖାଯିବ ନର୍ସିଂ ଶିଖାଯିବ କିଏ ପ୍ଲମ୍ବର କାମ କରିବ ତାକୁ ସେ ପ୍ଲମ୍ବିଂ କାମ ଶିଖାଯିବ ତେଣୁ ଯଦି ପିଲାମାନେ କାହାର ସ୍କୁଲ ହେଉଛି ହେଲା ଯଦି ସେଇ ସ୍କୁଲରେ ଛୁଆମାନେ ସ୍କୁଲକୁ ଆମ ଫ୍ରିରେ ପଢ଼ାଯିବ ଯଦି ଚାହିଁବୁ ବି ସେଠି ପଢ଼ିପାରିବୁ ଏଠି ଆମର ସବୁ ଲେଖା ହେଇଛି ତୁ ପଢ଼ିପାରିବୁ ନା ପାଠ ଏଇକା ପଢ଼ିପାରିବୁ ତ କି କି ଲେଖା ହେଇଛି ଓଡ଼ିଆରେ ପଢ଼ିକି ଜାଣିପାରିବୁ ସବୁ କି କି ଲେଖା ହେଇଛି ଏଠି ବୁଝିଲ ଭାଇମାନଙ୍କୁ ପଚାରିବୁ ତୋତେ କହିଦେବେ ନବୁ ବାଣ୍ଟିବୁ କେ ଛୁଆମାନଙ୍କୁ ତାକୁ ଗୋଟେ ଦିଅ ତ ଏଇନା ଏଇ ଛୁଆଟା ଗୋଟେ ଦେଇଦେବେ ସେ ଗଛରେ କିନ୍ତୁ ରହିବନି ଆମର ଏଇଟା ହେଉଛ ଗୋଟେ ସ୍କୁଲ ଏଠି ହେଉଛି ପାଖରେ ଦେଖିଛ ବିଲ୍ଡିଂଟା ହେଉଛ ବାତ୍ସଲ୍ୟ ଧାମ ତା ସ୍କୁଲର ନାମ ସେଠି ଆମର ଅନାଥ ଆଶ୍ରମଟା ହେଉଛି ବାତ୍ସଲ୍ୟ ଧାମ ସ୍କୁଲର ନାମ ହେଉଛି ବାତ୍ସଲ୍ୟ ଧାମ ଅନାଥ ଆଶ୍ରମ ମାନେ ସବୁ ଛୁଆମାନଙ୍କୁ ଫ୍ରିରେ ପଢ଼ାଯିବ ମାନେ ତିନି କ୍ୟାଟାଗୋରିର ଛୁଆମାନଙ୍କୁ ପଢ଼ାଯିବ ଟୋଟାଲ୍ ଫି ଫାର୍ଷ୍ଟ ପଢ଼ାଯିବ ଯେଉଁମାନେ ଧର ବାପା ମା ନଥିବେ ଯେ ଛୁଆମାନଙ୍କର ବାପା ମା ନଥିବେ ସେଇ ଛୁଆମାନଙ୍କୁ ନେଇଆସିବ ସେକେଣ୍ଡରେ ଧର ବାପା ଥିବେ କି ମା ନଥିବେ କି ମା ଥିବେ କି ବାପା ନଥିବେ ସେଇ ଛୁଆମାନଙ୍କୁ ନେଇଆସିବ ତାପରେ ଯେମାନଙ୍କୁ ନେଇଆସିବ ତ ବାପା ମା ଛାଡ଼ିକି ପଳେଇଥିବେ ତାପରେ ଅପସନ୍ ରଖାହେଇଛି ଯଦି ବାପା ମା ଥିବେ ବି ଛୁଆମାନେ ବହୁତ ଗରିବ ଥିବେ ତ ସେମାନଙ୍କ ପାଠ ପଢ଼ିବା ସକ୍ଷମ ନଥିବ ତ ଛୁଆର ଇଚ୍ଛା ଥିବ ବହୁତ ପାଠ ପଢ଼ିବା ପାଇଁ ପଇସା ପାଇଁ ସେ ପଢ଼ିପାରୁନଥିବ ତ ଆମ ସବୁ ରହିବା ପାଇଁ ସୁବିଧା ଷ୍ଟାଫ୍ ବି ରଖାଯିବ କିଏ ଜୁତା ପିନ୍ଧେଇ ଦେବ କିଏ ମୁଣ୍ଡ କୁଣ୍ଡେଇ ଦେବ ଛୁଆମାନଙ୍କ ପାଇଁ ଷ୍ଟାଫ୍ ରଖାଯିବ ଏବେ 1 ରୁ 5 ପର୍ଯ୍ୟନ୍ତ ନିଆଯିବ ତା ଉଠିକି ଆଉ ସ୍କୁଲ ହେବ